ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜୁନ୍ 6 ତାରିଖରେ ପଡ଼ୁଅଛି ଏକାଦଶୀ ବ୍ରତ। ଏହାକୁ ନିର୍ଜଳା ଏକାଦଶୀ କୁହାଯାଏ। ଏହାର ନାମ ଯେପରି ନିର୍ଜଳା ଏକାଦଶୀ, ସେହିପରି ଏହି ଏକାଦଶୀକି ଯେଉଁମାନେ କରନ୍ତି ଅତି ନିର୍ଜଳର ସହିତ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକାଦଶୀ ବ୍ରତ ବା ନିର୍ଜଳା ଏକାଦଶୀ କେଉଁ ଦିନ କରାଯିବ, ଜୁନ୍ 6ରେ ନା ଜୁନ୍ 7ରେ? 2 ଦିନ ରହୁଛି ନିର୍ଜଳା ଏକାଦଶୀର ବ୍ରତ। ସେହି ବ୍ରତକୁ ଗୃହସ୍ଥମାନେ ଆମର 6 ତାରିଖରେ କରିବେ ଏବଂ ବୈଷ୍ଣବମାନେ 7 ତାରିଖରେ କରିବେ। ନିର୍ଜଳା ଏକାଦଶୀ ବହୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଯେଉଁମାନେ କରିଥାନ୍ତି। ଏହି ନିର୍ଜଳା ଏକାଦଶୀ ସବୁ ଏକାଦଶୀ ବ୍ରତମାନଙ୍କ ମଧ୍ୟରେ ସାର। ଏହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପଡ଼ିଥାଏ। ତେଣୁ ଏହା ପୂର୍ବଦିନ, ତାର ପୂର୍ବଦିନ ପଡ଼ୁଛି ଦଶମୀ ତିଥି, ସୁଦଶା ବ୍ରତ ପଡ଼ୁଛି। ତା ପରଦିନ ଜୁନ୍ 6 ତାରିଖ, ସେଦିନ ଆମର ପଡ଼ୁଛି ଏକାଦଶୀ। ଏକାଦଶୀର ସମୟ ଆରମ୍ଭ ହୋଇଯାଉଛି ଆମର ଦଶମୀ, ଗୁରୁବାର ଦିନ ଯେଉଁ ଦଶମୀ ପଡ଼ୁଛି ସୁଦଶା ବ୍ରତ, ସେଦିନ ରାତି 2ଟା 44 ଠାରୁ ଆରମ୍ଭ ହେଉଛି ଏକାଦଶୀ ତିଥି। ତେଣୁ ସେଇ ତା ପରଦିନ ଆମର ଉଦୟ ତିଥି ରହୁଛି। ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଏକାଦଶୀ ତିଥି ଆରମ୍ଭ ହୋଇସାରିଛି। ତେଣୁ ଜୁନ୍ 6 ତାରିଖ ଦିନ ଆମର ଗୃହସ୍ଥମାନେ ଏହି ଏକାଦଶୀ ବା ନିର୍ଜଳା ଏକାଦଶୀକି ପାଳନ କରିବେ। ସେହିପରି ଯେଉଁମାନେ ବୈଷ୍ଣବମାନେ, ସେମାନେ ଜୁନ୍ 7 ତାରିଖ ଦିନ କରିବେ। କିନ୍ତୁ ଏହା ମଧ୍ୟ ଆଉ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ କି 32 ଘଣ୍ଟା ପର୍ଯ୍ୟନ୍ତ ଏହି ଏକାଦଶୀ ପାଳନ କରିବାକୁ ପଡ଼ୁଛି। କାରଣ ଏହା ଜୁନ୍ 6 ତାରିଖ ଦିନ ସକାଳୁ ଯେ ଆରମ୍ଭ କରି ଜୁନ୍ 7 ତାରିଖ ପର୍ଯ୍ୟନ୍ତ 1:44 ପର୍ଯ୍ୟନ୍ତ ରହୁଛି ଏକାଦଶୀ ତିଥି। ତେଣୁ ଏକାଦଶୀ ତିଥିର ପରେ ଦ୍ୱାଦଶୀ ତିଥିରେ ଆପଣ ପାରଣ କରିବେ। ତେଣୁ ଦ୍ୱାଦଶୀ ତିଥି 1:44 ପରେ ଆରମ୍ଭ ହେଉଛି। ତେଣୁ 32 ଘଣ୍ଟା ଆପଣଙ୍କୁ ଏହି ଏକାଦଶୀ ତିଥି ରହୁଥିବାରୁ ଆପଣଙ୍କୁ 32 ଘଣ୍ଟା ପର୍ଯ୍ୟନ୍ତ ଏହି ନିର୍ଜଳା ଏକାଦଶୀ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି 6 ତାରିଖ ଦିନ ବି କରିପାରୁନାହାନ୍ତି, ଏତେ ସମୟ ରହିପାରୁନାହାନ୍ତି, 7 ତାରିଖ ଦିନ ବି ମଧ୍ୟ କରିଲେ ହେବ। କିନ୍ତୁ ଗୃହସ୍ଥମାନଙ୍କ ପାଇଁ ଆମର ଦେଇଛି 6 ତାରିଖ ହେଉଛି ଏକାଦଶୀ ପାଳନ କରିବା ପାଇଁ। ଏହି ଏକାଦଶୀ ଦିନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ଏହି ବ୍ରତକୁ ଯେଉଁମାନେ ପାଳନ କରନ୍ତି ବା କରିଥାନ୍ତି, ସେ ସମସ୍ତ ପ୍ରକାର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ ପରିଶେଷରେ ସେ ଭଗବାନଙ୍କ ଧାମକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଏକାଦଶୀର ନାମ ନିର୍ଜଳା ଏକାଦଶୀ, ତାହାକୁ କିପରି ପାଳନ କରିବେ? ଯେହେତୁ ଏହାର ନାମ ହୋଇଛି ନିର୍ଜଳା ଏକାଦଶୀ ଏବଂ ଏହି ଏକାଦଶୀର ମହତ୍ଵ ବହୁତ ରହିଛି, ତେଣୁ ସେଦିନ ଆପଣ ପୁରା ନିର୍ଜଳର ସହିତ, ଯେପରି ନିର୍ଜଳା ମାନେ କୁହାଯାଇଛି, ମାନେ ଅନ୍ନ ତ ଏକାଦଶୀ ଦିନ ମନା ହେଉଛି ଆହରଣ କରିବା ପାଇଁ, ଅନ୍ନ ଆହାର କରିବେ ନାହିଁ ଏବଂ ସେଦିନ ବି ମଲ ମଧ୍ୟ ଜଳ ବି ମଧ୍ୟ ଗ୍ରହଣ କରିବେ ନାହିଁ। କାହିଁକି ନା ନିର୍ଜଳା ଏକାଦଶୀ ମାନେ ଆପଣ ଅନ୍ନ ଜଳ ଆହାର କରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ଏହାକୁ ତ୍ୟାଗ କରିବେ। ଯଦି ଆପଣ ତା ବୋଲି କ'ଣ ଆପଣ ଗାଧେଇବେନି ନା ଦାନ୍ତ ଘଷିବେନି ନା ଜଳରେ ସବୁ କିଛି କରିବେ ନା? କାହିଁକି ନା କୌଣସି ଉପବାସ କରିବା ପୂର୍ବରୁ ଭଲ ଭାବରେ ତାକୁ ଆପଣ ଗାଧେଇ ପାଧେଇ ଏବଂ ଶୁଦ୍ଧପୁତ ଭାବରେ ଆପଣ ସେଇ ବ୍ରତ ବା ସେଇ ଉପବାସକୁ କରନ୍ତୁ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଏକାଦଶୀ ଦିନ ଆପଣ ନିଶ୍ଚିତ ଭାବରେ ଯେପରିକି ଆପଣଙ୍କର ସମସ୍ତ ନିତ୍ୟକର୍ମ ଶୌଚ ହୋଇ ତାପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ପ୍ରଥମେ ପ୍ରତ୍ୟେକ ପୂଜା ବା ନୀତିଦିନର ପୂଜା ପୂର୍ବରୁ ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ମାତା ବୃନ୍ଦାବତୀଙ୍କର ସେବା କରିବେ ସେଦିନ। କିନ୍ତୁ ଯେହେତୁ ନିର୍ଜଳା ଏକାଦଶୀ, କୌଣସି ଏକାଦଶୀରେ ମା ବୃନ୍ଦାବତୀକୁ ଜଳ ଲାଗି କରାଯାଏ ନାହିଁ ବା ଜଳରେ ତାଙ୍କୁ ଗାଧେଇ ଦିଆଯାଏ ନାହିଁ କି ତାଙ୍କୁ ଜଳ ପ୍ରଦାନ କରାଯାଏ ନାହିଁ। ତେଣୁ ଏକାଦଶୀ ଦିନ ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରିକି ପୂଜା କରିବେ ଆପଣ। ସିଏ ବି ଭୋଗ ସେଦିନ ଗ୍ରହଣ କରନ୍ତି ନାହିଁ। ଧୂପ ଦୀପ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଘରରେ ଯେଉଁ ନାରାୟଣଙ୍କ ମୂର୍ତ୍ତି ରହିଛି ବା ଶ୍ରୀହରି ବିଷ୍ଣୁଙ୍କର ମୂର୍ତ୍ତି ରହିଛି କି ଲଡ଼ୁ ଗୋପାଳଙ୍କର ମୂର୍ତ୍ତି ରହିଛି, ତାଙ୍କୁ ଆସ୍ଥାନରେ ବସେଇ ଆପଣ ତାଙ୍କୁ ସେଦିନ ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତୁ। ସେଇ ଦିନ ଯାକ ଆପଣ ତାଙ୍କରି ପାଖରେ ତାଙ୍କରି ଚିନ୍ତନରେ ସମୟ ବ୍ୟତୀତ କରନ୍ତୁ। ଯଦି ଆପଣଙ୍କ ନିକଟରେ କିଛି ବିଷ୍ଣୁ ମନ୍ଦିର ରହିଛି ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହିଛି, ତାହେଲେ ସକାଳୁ ଯାଇ ସେଠାରେ ମଧ୍ୟ ଦର୍ଶନ କରି ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ଏହାଦ୍ୱାରା ବି ଆପଣଙ୍କର ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏକାଦଶୀ ଦିନ ପ୍ରଭୁଙ୍କର ନାମକୁ ଜପ କରିବା, ଭଗବତ ଗୀତା ପଢ଼ିବା ଏବଂ ତାଙ୍କର ବିଷ୍ଣୁ ସହସ୍ର ନାମ ପଢ଼ିବା, ତାଙ୍କର ନାମକୁ ସାରା ଦିନ ଆପଣ ଜପ କରନ୍ତୁ। ଏହାଦ୍ୱାରା ଶ୍ରୀହରି ବିଷ୍ଣୁ ବହୁତ ଖୁସି ହୋଇଥାନ୍ତି। କାରଣ ନିର୍ଜଳା ଏକାଦଶୀ ଆପଣ କରୁଛନ୍ତି ମାନେ ସେଦିନ ସମ୍ପୂର୍ଣ୍ଣ ଅନ୍ନ ଜଳ ଆହାର ତ୍ୟାଗ କରିଛନ୍ତି। ତେଣୁ ସେଦିନ ବିଶେଷ ଭାବରେ କାହା ସହିତ କଥାବାର୍ତ୍ତା ହୋଇ ଆପଣଙ୍କର ଏନର୍ଜିକି ନଷ୍ଟ କରନ୍ତୁ ନାହିଁ, ବା ଯାହା ଗୀତା ଭାଗବତ ଏସବୁ ଜିନିଷ ପଢ଼ନ୍ତୁ, କିନ୍ତୁ ଏଣୁ ତେଣୁ କାହା ସାଥିରେ ବସି ଗପିବା ଅପେକ୍ଷା ବରଂ ଭଗବାନଙ୍କ ଧ୍ୟାନରେ ସାରା ଦିନ ଆପଣ ବ୍ୟତୀତ କରନ୍ତୁ। ତାଙ୍କର ନାମ ଗାଆନ୍ତୁ, ସଂକୀର୍ତ୍ତନରେ ବସନ୍ତୁ, ଆଉ ପ୍ରବଚନ ଶୁଣନ୍ତୁ, ବା ଆପଣ ଗୀତା ଭାଗବତ ପଢ଼ି ଅନ୍ୟମାନଙ୍କୁ ଶୁଣାନ୍ତୁ ବା ତାଙ୍କ ସହିତ ଆଲୋଚନା କରନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ପ୍ରଭୁଙ୍କ ପାଖରେ କ'ଣ ସବୁ ସେଦିନ ଭୋଗ ଲଗାଇବେ? ପ୍ରଭୁଙ୍କର ପ୍ରିୟ ସବୁ କ୍ଷୀର ଉପରେ ବା କ୍ଷୀରି ଉପରେ ଆପଣ କ୍ଷୀର ଲଡ଼ୁ ହେଲା, ଫଳମୂଳ ହେଲା, ଏ ତାଙ୍କର ସବୁ ଭୋଗ ପ୍ରିୟ ଜିନିଷ ଲଡ଼ୁ, ଏସବୁ ଜିନିଷ ଆପଣ ତାଙ୍କ ପାଖରେ ଭୋଗ ଲଗାଇବେ। ଭୋଗ ଲଗାଇବା ପୂର୍ବରୁ ଗଣେଶଙ୍କୁ ମଧ୍ୟ ସେଠାରେ ସ୍ଥାପନ କରିବେ କଳସ। କଳସରେ ମଧ୍ୟ ଆପଣ ଯେପରି ସବୁ ପୂଜା ବା ବ୍ରତରେ ମୁଁ ଦେଖୁଥିବେ, ମୁଁ କହୁଛି କିପରି କଳସ ସ୍ଥାପନ ହେବ। ଯେମିତି ଆପଣ କିଛି ଶୁକ୍ଳ ଧାନ ନେବେ, ଶୁକ୍ଳ ଧାନରେ ଉପରେ କଳସକୁ ରଖିବେ। କଳସକୁ ମଧ୍ୟ ପାଣି ପୂର୍ଣ୍ଣ କରିସାରିଲା ପରେ ତାଙ୍କ କଣ୍ଠରେ ସାଲୁକନା ହେଉ କିମ୍ବା ଆମର ଯେଉଁ ବ୍ରତ ରହିଛି ସେ ବ୍ରତ ମଧ୍ୟ ଆପଣ ଗୁଡ଼େଇ ଦେଇପାରିବେ ଏବଂ ସାଲୁକନା ମଧ୍ୟ ଦେବେ। ତାପରେ ଆପଣ କଳସ ଉପରେ 5 ପତ୍ର ହେଉ ବା 7 ପତ୍ର ହେଉ ଗୋଟିଏ ଆମ୍ବ ଡାଳ ରଖି ତାପରେ ଆପଣ ଛୋଟ ପଇଡ଼ଟିଏ ରଖିବେ, କିମ୍ବା ଆପଣ ଯଦି କିଛି ପଇଡ଼ ରଖୁନାହାନ୍ତି ବା ନଡ଼ିଆ ରଖିପାରୁନାହାନ୍ତି ତାହେଲେ ମଧ୍ୟ ଆପଣ କଦଳୀ ରଖିପାରିବେ, ଗୁଆ ରଖିପାରିବେ। ଏବଂ ତାପରେ ଆପଣ କିଛି ଫୁଲ, ଅକ୍ଷତ, ଦୁବ ଏସବୁ କଳସ ମଧ୍ୟରେ ରଖନ୍ତୁ, ଗୁଆଟିଏ ମଧ୍ୟ ରଖନ୍ତୁ। ଏହି ପ୍ରକାରର ଆପଣ କଳସ ସ୍ଥାପନ କରନ୍ତୁ। କଳସ ମୂଳରେ ବି ଭୋଗ ଲଗାଇବେ, ଦୀପ ଲଗାଇବେ। ତାପରେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଏବଂ ଭୋଗ, ତାଙ୍କୁ ଧୂପ ଦୀପ ନୈବେଦ୍ୟରେ ପୂଜା ଅର୍ପଣ କରିବେ। ତ ଦର୍ଶକ ବନ୍ଧୁ, ଏକାଦଶୀ ପର୍ବ ବା ଏକାଦଶୀ ଉପବାସ ଯେଉଁମାନେ କରନ୍ତି ସେମାନଙ୍କର ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ ତାହା ତାଙ୍କୁ ସ୍ୱର୍ଗ ଜ୍ଞାନ କରାଇଥାଏ ଏବଂ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ। ଅଶ୍ୱମେଧ ଯେଉଁମାନେ ଏହି ଏକାଦଶୀ ପର୍ବ ପାଳନ କରିଥାନ୍ତି ସେମାନଙ୍କୁ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଯେତେବେଳେ ଯୁଧିଷ୍ଠିର ରାଜା ବା ପାଣ୍ଡବମାନଙ୍କୁ ଭଗବାନ ଶ୍ରୀହରି ନାରାୟଣ କହିଥିଲେ ଏହି ନିର୍ଜଳା ଏକାଦଶୀ କରିବା ପାଇଁ, କାହିଁକିନା ଧର୍ମରାଜ ଯୁଧିଷ୍ଠିରଙ୍କ ମନରେ ଶଙ୍କା ଥିଲା ସେମାନଙ୍କର ସବୁ ଯୁଦ୍ଧରେ ସେମାନେ ଯେଉଁ ବିନାଶ କରିଥିଲେ ବା ସେମାନଙ୍କୁ ହତ୍ୟା କରିଥିଲେ, ଯେଉଁ ପାପ ରହିଛି ଏଥିରେ ତାଙ୍କର ପୂର୍ବପୁରୁଷମାନେ ମୁକ୍ତି ପାଇପାରିବେ କି ନାହିଁ, ସେମାନେ ବି ମଧ୍ୟ ମୁକ୍ତି ପାଇପାରିବେ କି ନାହିଁ, ସେ ବିଷୟରେ ସେ ଭଗବାନ ଶ୍ରୀହରି ନାରାୟଣକୁ ପ୍ରଶ୍ନ ପଚାରିଥିଲେ। ତେଣୁ ନାରାୟଣ ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବମାନଙ୍କୁ ଏହା ମଧ୍ୟ ଉପଦେଶ ଦେଇଥିଲେ ଯେ ତମେ ସମସ୍ତେ କୌଣସି ଏକାଦଶୀ କର ନ କର, କିନ୍ତୁ ନିର୍ଜଳା ଏକାଦଶୀକୁ କରିବା ପାଇଁ ତାଙ୍କୁ କହିଥିଲେ। ଏହା କରିବା ଦ୍ୱାରା ଆପଣଙ୍କର ଏହା କରିବା ଦ୍ୱାରା ସମସ୍ତ ପ୍ରକାରର ଅଧର୍ମ ବା ପାପ ନଷ୍ଟ ହୋଇଯାଇଥାଏ ଏବଂ ପରିଶେଷରେ ସେମାନେ ମଧ୍ୟ ବିଷ୍ଣୁ ଧାମକୁ ଗତି କରିଥାନ୍ତି। ଏହି ଏକାଦଶୀ ବ୍ରତ କଲେ ସବୁ ଜନ୍ମରେ ବା ଯାହା କିଛି ଆପଣଙ୍କର ପାପ କର୍ମ ହୋଇଛି ସବୁ ପାପ ନଷ୍ଟ ହୋଇଥାଏ ଏବଂ ଏହି ଅକ୍ଷୟ ପୁଣ୍ୟ ଆମ ସହିତ ଜନ୍ମ ଜନ୍ମ ପାଇଁ ରହିଥାଏ। ଏହି ବ୍ରତ ଯେଉଁମାନେ କରିଥାନ୍ତି ସେମାନେ ମୋକ୍ଷ ପାଇଯାଇଥାନ୍ତି ଏବଂ ବିଷ୍ଣୁଙ୍କର ପରମ ଧାମକୁ ସେମାନେ ପରିଶେଷରେ ଗମନ କରିଥାନ୍ତି। ତେଣୁ ଏହି ବ୍ରତ କଲେ ସମସ୍ତ ପ୍ରକାରର ପାପ କର୍ମ ନଷ୍ଟ ହୋଇଯାଇଥାଏ ଏବଂ ବହୁ ଅଶ୍ୱମେଧ ଯଜ୍ଞର ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ତ ଜାଣିଲେ ଏକାଦଶୀ ବ୍ରତ କିପରି ପାଳନ କରିବେ ଏବଂ ତାଙ୍କର ପୂଜା ବିଧି, ତା ସହିତ କିପରି ଆମେ ଏହି ବ୍ରତ ଦିନ ଆପଣ ଯଦି 5 6 ତାରିଖରେ ପାଳନ କରିପାରିବେ କି 7 ତାରିଖରେ ପାଳନ କରିପାରିବେ, ଆପଣଙ୍କ ସକ୍ଷମ ଅନୁସାରେ। ଯଦି କ'ଣ ଖାଇବେ କ'ଣ ଖାଇବେ ନାହିଁ, ସେଦିନ ଟୋଟାଲି ନିର୍ଜଳା ଏକାଦଶୀ ଏହାର ନାମ, ମାନେ କୌଣସି ପ୍ରକାରର ଅନ୍ନ ଜଳ ଆପଣ ସେବନ କରିବେ ନାହିଁ। ଯଦି ପାରୁନାହାନ୍ତି ତାହେଲେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ଉଠିଛନ୍ତି ଗାଧୋଇବା ପାଇଁ, ସେତିକି ବେଳେ ଆପଣ କିଛି ଜଳ ଗ୍ରହଣ କରିପାରିବେ। ସେହିପରି ସାରା ଦିନ ଯାକ ଅନ୍ନ ଜଳ ସବୁ ତ୍ୟାଗ କରିକି ରହିବେ। ରାତ୍ରି ବେଳକୁ ଯଦି ପାରୁନାହାନ୍ତି ତାହେଲେ କିଛି ବି ମଧ୍ୟ ଜଳ କିମ୍ବା ଆପଣଙ୍କର ଫଳରସ ଏସବୁ କିଛି ରାତ୍ରିରେ ଆପଣ ନେଇପାରିବେ। ଆପଣଙ୍କର ଶରୀର ଯଦି ସକ୍ଷମ ହେଉନାହିଁ ତାହେଲେ ଏହାକୁ କରିବେ। ଯଦି ଆପଣଙ୍କ ଶରୀର ସକ୍ଷମ ହେଉନାହିଁ ଟୋଟାଲି ନିର୍ଜଳା କରି ଉପବାସ ରହିବା ପାଇଁ, ତାହେଲେ ଆପଣ ମଧ୍ୟ କିଛି ଫଳ ଜୁସ୍ କିମ୍ବା ଆପଣ କ୍ଷୀର ଏଇ ପ୍ରକାରର ଜଳ ଏଇ ପ୍ରକାରର ସେବନ କରି ଆପଣ ନିର୍ଜଳା ଏକାଦଶୀ କରିପାରିବେ। ଯଦି ଆପଣଙ୍କ ଶରୀର ସାଥ ଦେଉନାହିଁ ଯେ ଆପଣ ସମ୍ପୂର୍ଣ୍ଣ ନିର୍ଜଳ ଉପାସ ରହିକି କରିପାରିବେ, କରିପାରୁନାହାନ୍ତି, ତାହେଲେ ଆପଣ ମଧ୍ୟ ଏଇ କ୍ଷୀର ଫଳରସ ଏହାକୁ ସେବନ କରି, ଜଳ ଏହାକୁ ସେବନ କରି ଆପଣ ଉପବାସ ରଖିପାରିବେ। କିନ୍ତୁ ଏହି ବ୍ରତର ନାମ ଯେହେତୁ ନିର୍ଜଳା ଏକାଦଶୀ, ଆପଣ ନିର୍ଜଳ ଭାବରେ ଏହି ଏକାଦଶୀକୁ ପାଳନ କଲେ ବହୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ମୋତେ ମୋର କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀହରି ନାରାୟଣ ଲେଖିବାକୁ ବା ଓମ୍ ନମ ଭଗବତ ବାସୁଦେବାୟ ଲେଖିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓମ୍ ନମ ଭଗବତ ବାସୁଦେବାୟ ଲେଖିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଆହୁରି ମନ ବା ଏନକରେଜ୍ ମୋତେ ଆପଣମାନେ କରନ୍ତୁ ଏହି ଲାଇକ୍ ଏବଂ ସବସ୍କ୍ରାଇବ୍ ମାଧ୍ୟମରେ, ଯାହାଦ୍ୱାରା କି ମୁଁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ଆଗକୁ ଆଣିପାରିବି ବା ଆପଣଙ୍କ ସମ୍ମୁଖରେ ପରିବେଷଣ କରିପାରିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।